ଜୟ ଜଗନ୍ନାଥ ବନ୍ଧୁଗଣ। ବାସୁଦେବ ମନ୍ଦିର ପାଖରେ ଆମର ଜଣେ ମାମୁଁ ଦେଖା ହେଲେ। କେମିତି ଅଛନ୍ତି? ମୁଁ ଭଲରେ ଅଛି। ବୟସ ଆପଣଙ୍କୁ କେତେ ହେଲାଣି? 80 ବର୍ଷ। ଦେଖନ୍ତୁ 80 ବର୍ଷର ଲୋକ, ଆଉ ଖୁସି ଲାଗୁଛି। 80 ବର୍ଷ କଳିଯୁଗରେ 80 ବର୍ଷ ରହିବା କଷ୍ଟ। ଆଉ ଏ ବାସୁଦେବ ମନ୍ଦିର ଆପଣଙ୍କର ଯୋଉ ଏଠି ଅଛି, କେତେ ବର୍ଷ ହେଲା ବାସୁଦେବ ମନ୍ଦିର ହେଲାଣି? 8 10 12 ବର୍ଷ ଖଣ୍ଡେ 15 ବର୍ଷ ଭିତରେ ହେଲାଣି। ଠାକୁର ଦୟାରୁ 12 ବର୍ଷ ପଡ଼ିଲାଣି। ଦାଢ଼େରା ଇଏ ମନ୍ଦିର, ଇଏ ଶିବ ମନ୍ଦିର, ବାହୁବଳ ମନ୍ଦିର, ମହାବଳେଶ୍ୱର। ଖୁସି ଲାଗୁଛି ଏ ପରିବେଶ ଦେଖିକିରି। ଆଉ ଗାଁର ପରିବେଶ ଦେଖି ସୁନ୍ଦର ମନ୍ଦିର ଦେଖିବାର ସୁଯୋଗ ନିଅନ୍ତୁ। ଆଉ କଣ ସବୁ କହିବେ ମନ୍ଦିର ବିଷୟରେ କୁହନ୍ତୁ? ମନ୍ଦିର ଭିତରେ ଭାଇନାକୁ ଆମେ ରଖିଛୁ। ଗାଁ ଲୋକ ଆମେ ଚାନ୍ଦା ଭେଦା କରିକି ଏମିତି ଦରମା ପତ୍ର ଦଉଛୁ, ଭୋଗରାଗ କରୁଛୁ। ଆଉ ଏମିତି ଚାଲିଛି। ପୂଜା ପତ୍ର ସବୁ ଚାଲିଛି। ତମର ଜନ୍ମଦିନ କି ଅନୁଷ୍ଠାନ କଣ ସବୁ ହଉଛି ଗାଁର? ହଁ, ଆମର ମାଘ ମାସରେ ସପ୍ତାହ ମାନେ 7 ଦିନ ସପ୍ତାହ ବସିବ। ଆଉ ଠାକୁରଙ୍କ ଜନ୍ମଦିନ ଇଏ ମାସରେ ହଇ ବଳଦେବଙ୍କର ମାନେ ବାସୁଦେବଙ୍କର ଏମିତି ଇତ୍ୟାଦି କରୁ। ଆଉ ଗାଁ ଭେଦା ଭେଦି କରିକି ଆଉ 13 ପର୍ବ ଗାଁ ଭେଦା ଭେଦି କରୁ। ପଇସା ଦେଇକି ଯାହା କରୁ। ଠିକ ଠାକ ସବୁ ଚାଲିଛି। ହଁ, ଠିକ ଠାକ ଚାଲିଛି। ଆଉ ଜଗନ୍ନାଥଙ୍କ କୃପାରୁ ଯାହାହେଲେ ବି ଅନୁଷ୍ଠାନ ଚାଲିଛି। ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଏ ଅନୁଷ୍ଠାନ ସବୁ ଚାଲିଛି। ଆଉ ଗାଁର ତ ପରିବେଶ ଦେଖୁଥିବେ, ଭାଇଚାରା ପରମ୍ପରାରେ ସମସ୍ତେ ବନ୍ଧା। ଯେତେ ଯାହା ଅସୁବିଧା ହେଲେ ବି ସମସ୍ତେ ଭାଇଚାରା ପରମ୍ପରାରେ ବନ୍ଧା। ସେମାନେ ଯେତେ ଝଗଡ଼ା ହେଲେ ଝାଣ୍ଟି ହେଲେ ବି ଠିକ ଟାଇମରେ ଯୋଗ ଦେଇ ସବୁ ଅନୁଷ୍ଠାନ ଆମର ଠିକ ଠାକୁରଙ୍କ ଦୟାରୁ ହୁଏ। ଜୟ ଜଗନ୍ନାଥ। ଜୟ ଜୟ।